जनसंपर्क पदयात्रा मोदी जी 9 वर्ष सरकार शासन पूर्ण हवा अवसर रे आमे सारा भारत वर्ष रे भारतीय जनता पार्टी कार्यकर्ता माने समस्ते घर को घर बुलुछंती साई साई बस्ती गली सबू जगार बुली की लोकों को अवगत करउछंती 9 वर्ष शासन रो जनकल्याण योजना उड़ाक सफलतम जनकल्याण योजना सबू ତାଙ୍କ ପାଖରେ ପହଞ୍ଚିଛି କି ନାହିଁ ତାଙ୍କୁ ଅବଗତ କରାଯାଉଛି କ'ଣ କ'ଣ ଯୋଜନା ତାଙ୍କ ପାଇଁ ହେଇଛି କେଉଁଟା ପହଞ୍ଚିଛି କେଉଁଟା ପହଞ୍ଚିପାରିନି କାହିଁକି ପହଞ୍ଚିପାରିନି ତା'ର ଅସୁବିଧା କ'ଣ ଅଛି ଏସବୁ ବିଷୟରେ ଅବଗତ କରାଉଛୁ ଏବଂ ବହୁତ ଫିଡ଼ବ୍ୟାକ୍ ମଧ୍ୟ ଆମେ ସେ ବିଷୟରେ ପାଉଛୁ ଲୋକ ଓଡ଼ିଶାରେ ଆଜି ବହୁତ ଗୁଡ଼ିଏ କଥାକୁ ଜାଣିସାରିଲେଣି ଯେଉଁ କଥାଟି କି ଏଠିକାର ରାଜ୍ୟ ସରକାର ବାରମ୍ବାର କହୁଥିଲେ ତାଙ୍କର ଯୋଜନା ଯେମିତି ଆପଣ ଦେଖିଥିବେ ଚାଉଳ କଥାକୁ ନେଇକି ରାଜ୍ୟ ସରକାର କହୁଥିଲେ ସିଏ ଚାଉଳ ଦେଉଛନ୍ତି କିନ୍ତୁ ଏଇ କଥାଟା ମୋଦୀ ସରକାର ଦେଉଛନ୍ତି ବୋଲି ବର୍ତ୍ତମାନ ଲୋକ ଜାଣିଗଲେଣି ରେସନ କାର୍ଡ଼ରେ ମହିଳାମାନଙ୍କ ନାଁରେ ରେସନ କାର୍ଡ଼ କରିବା ଏବଂ ତାଙ୍କର ଜଣକ ପିଛା 5 କେଜି ଚାଉଳ ମାଗଣାରେ ବର୍ତ୍ତମାନ ଦେଉଛନ୍ତି ଏ କଥା ଲୋକ ଜାଣିଗଲେଣି ଏବଂ 2ଟି ଟ୍ୟାପ୍ରେ ପାଣି ତାଙ୍କ ଘରେ ପହଞ୍ଚି ପାରୁଛି ମୋଦୀ ଦେଉଛନ୍ତି ଏ କଥା ମଧ୍ୟ ଜାଣିଲେଣି ଉଜ୍ଜଳା ଗ୍ୟାସ୍ରେ ଏଇଟା ତ ସମସ୍ତେ ଜାଣିଛନ୍ତି ପାଇଖାନା ବାବଦରେ 12,000 ଟଙ୍କା ମୋଦୀ ଦେଇଛନ୍ତି ତାଙ୍କ ପାଖରେ ସେ କଥାଟା ପହଞ୍ଚିଛି କି ନାହିଁ ଇଏ କଥା ମଧ୍ୟ ବହୁତ ଜାଗାରେ ପହଞ୍ଚିଛି ପହଞ୍ଚି ପାରିନି କେଉଁଠି ଟଙ୍କା ଆକାରରେ ପହଞ୍ଚିଛି ଅଧା ଟଙ୍କା ପହଞ୍ଚିଛି ପୁରା ଟଙ୍କା ପହଞ୍ଚି ପାରିନି ଇଏ ସବୁଗୁଡ଼ାକ ଆମେ ଯେତେବେଳେ ଜାଣିବାକୁ ପାଉଛୁ ନିଶ୍ଚିତ ରୂପେ ଗତକାଲି ଯେଉଁ କଥାଟି କହିକି ଗଲେ ଅମିତ ଶାହ ସଂଗଠନ ମଜବୁତ କରିବା ସହିତ ମୋ ବୁଥ୍ର ମଜବୁତ ସହିତ ଏବଂ ଜନକଲ୍ୟାଣ ଯୋଜନାକୁ କେମିତି କାର୍ଯ୍ୟକାରୀ କରାଯିବ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ତାଙ୍କୁ ଟିକେ ଅବଗତ କେମିତି କରାଇବା ଏ କଥାର ଆବଶ୍ୟକତା ରହିଛି ଯଦି ଆମେ ସରକାରକୁ ଆସିବା ଓଡ଼ିଶାରେ ବିଜେପିର ଯଦି ସରକାର ହେବ ଏ କଥାକୁ ଗୁରୁତ୍ୱ ଦେବା ପାଇଁ ସେ ଯେଉଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଦିଶା ଦେଇଛନ୍ତି ନିଶ୍ଚିତ ରୂପେ ସେଇ ତାଙ୍କରି ଦିଶା ନିର୍ଦ୍ଦେଶରେ ଆମେ ଆଗକୁ ଆହୁରି ବଢ଼ିବୁ ଆହୁରି ଉତ୍ସାହିତ ଅଛୁ ଅମିତ ଶାହାଙ୍କର କାର୍ଯ୍ୟ ଯେଉଁ ରହିଲା 2 ଦିନିଆ ଗସ୍ତ ବାକି ପ୍ରତ୍ୟେକ ଗଳିରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଆମେ ମଧ୍ୟ ବୁଲୁଛୁ ଲୋକଙ୍କ ସାଥିରେ ବୁଲୁଛୁ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି ଅବଗତ କରାଉଛନ୍ତି ମୋଦିଙ୍କର ଯୋଜନା ବିଷୟରେ ଏବଂ ଭଲ ସମର୍ଥନ ମଧ୍ୟ ମିଳୁଛି ଲୋକ ଆଶା ଭରସା ଦେଉଛନ୍ତି ନାହିଁ ଏଥରକ ଓଡ଼ିଶାରେ ତ ପରିବର୍ତ୍ତନ ହେବ ନିଶ୍ଚିତ ପରିବର୍ତ୍ତନ ହେବ ଏଠି ମୋଦି ସରକାର ଆସିବ ଏ କଥା କହିବା ଆରମ୍ଭ କଲେଣି ନିଶ୍ଚିତ ରୂପେ ଯେଉଁ କଥାଟି 2 ଦିନିଆ ଗସ୍ତରେ ଅମିତ ଶାହା ଜୀ ଆସିଲେ ଏବଂ ଆପଣମାନେ ଦେଖିଥିବେ ନିଜେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଲୋକସଭା ଭବନରେ ଏବଂ ସେଠି ମାନେ ଗୋଟେ ଅଫିସିଆଲ କାର୍ଯ୍ୟକ୍ରମରେ ଟିକି ନିକିକିରି କହିଛନ୍ତି କଂଗ୍ରେସ ଉପା ସରକାର ସମୟରେ 10 ବର୍ଷ ଭିତରେ ଯେତିକି ଟଙ୍କା ଦେଇଛନ୍ତି ତାଠୁ 6 ଗୁଣା 18 ଲକ୍ଷ ଉର୍ଦ୍ଧ୍ୱ କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ପହଞ୍ଚାଇଛନ୍ତି କେନ୍ଦ୍ର ସରକାର ଏବଂ ବିଭିନ୍ନ ଯୋଜନା ଏଠି କେଉଁଭଳି ଅନ୍ତରାଷ୍ଟ୍ରୀୟ ସ୍ତରର AMC ଏବଂ ଅନ୍ୟାନ୍ୟ ସବୁ ଶିକ୍ଷା ଅନୁଷ୍ଠାନ ଆସିକି ପହଞ୍ଚି ପାରିଲା ଆଉ ତା ସହିତ ଗରିବ କଲ୍ୟାଣ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି କେତେ କେତେ ସଂଖ୍ୟାରେ ପହଞ୍ଚିଛି 3,25,00,000 ଗରିବ ପରିବାରକୁ ଚାଉଳ ଜଣଙ୍କ ପିଛା 5 କେଜି ପ୍ରୋତ୍ସାହନ ଦିଆହେଉଛି ମାଗଣାରେ ଏ କଥା କହିଛନ୍ତି 90 ଲକ୍ଷ ଘରକୁ ଯୋଗାଇ ଦେଇଛନ୍ତି ଆମର ପାଇଖାନା ବାବଦରେ କହିଲେ ଏବଂ ଘର 17 ଲକ୍ଷରୁ ଉର୍ଦ୍ଧ୍ୱ ଘର ପହଞ୍ଚି ସାରିଛି ଆଉ ବାକି 10 ଲକ୍ଷରୁ ଉର୍ଦ୍ଧ୍ୱ ଘର ରହିଛି ଦେବା ପାଇଁକି ବ୍ୟବସ୍ଥା ଇଏ ଉଜ୍ଜଳା ଗ୍ୟାସ୍ ଉପରେ କହିଛନ୍ତି ଏବଂ ଟ୍ୟାପ୍ରେ ପାଣି ଯୋଗାଇବା କଥା କହିଛନ୍ତି ସବୁ କଥା ତ ଖୋଲିକି କହିଲେ ତେଣୁ ଏଥିରେ ଆଉ ଦ୍ୱନ୍ଦ୍ୱ ହେବାର ନାହିଁ ଇଏ କଥା ମୋଦୀ ସରକାର କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚିଛି ଇଏ ଗୋଟେ ବଡ଼ ମେସେଜ୍ ଦେଇଛି ନିଶ୍ଚିତ ରୂପେ BJP କାର୍ଯ୍ୟକର୍ତ୍ତାଙ୍କ ପାଇଁ ଗୋଟେ ବଡ଼ ବୁଷ୍ଟିଂ ହେଇଛି ଇଏ ଯେଉଁ କଥାଟା ନିଜେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସରକାରୀ କାର୍ଯ୍ୟକ୍ରମରେ ଯେଉଁ କଥାଟି ଖୋଲିକି କହିଲେ ଏଇଆ ମୋଦୀ ସରକାର କରିଛନ୍ତି ତାଙ୍କ ଅମଳରେ ରାଜ୍ୟକୁ ଆସିଛି ଏଇ ବାବଦରେ ଏଇ କଥା ଆସିଛି ଇଏ ବହୁତ ବଡ଼ କଥା କହିଛନ୍ତି ଏକୁ ଯଦି ରାଜନୈତିକ ଆଙ୍ଗେଲରୁ ଦେଖାଯିବ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିକି ଯାଇଛନ୍ତି 24ର ସରକାର ହେବା ପାଇଁକି କହିକି ଯାଇଛନ୍ତି।